हेडलाइन पर आम द्वितीय पर्यायर जड़े अतिथि बर्तमान आम सहित जोड़ सारी और आज जी अतिथि रही से छोट बलू संगीत प्रति दुर्बलता रही फैमिली भी कलाकारी सहित जड़ित थे खास करके कंठशिल्पी भाव में पर अनेक जन जड़ित थे तेरे दीप्तिमय दास रही आज आम अतिथि जेकि जे कंठशिल्पी भाव में 12 वर्ष रु अधिक समय धरी से प्रोफेशनल सिंगर भाव में कम करेक् स्टेज शो कथा कहतु रियलिटी शो रे से भाग नहीं आपण माने गीत सोशल मीडिया मध्यम शुणी पार्थे तेरे अधिक डेरी करानी दीप्तिमय को स्वागत करवा दीप्तिमय आपन को स्वागत अर्गस न्यूज को सत्य सकाल को केमती अच्छा कहते अच्छा तो दीप्तिमय बापा इंस्पिरेशन रे आपण गीत सिखिले ना ना निजर इच्छा थिला उठे सब कहिया पूर्व मु टिके आगो ऑडियंस किछि कहिबी फास्ट समस्त को मो तरफ रे नमस्कार गुड मॉर्निंग समस्त बाबूजी उठी जाइथिबे आ ओडिसा वासी को मो तरफ रे आउ थरे कोटी कोटी प्रणाम जे कि मते एत्ते सारा भल पाइबे देइछंती आपण भी नमस्कार ठीक अच्छे तेज जदि आप आगुक आलोचना कर संगीत कथा आसला तेज आग गोटे गीतर आरंभ करवापर आलोचना करवा जेहेतु सका आरंभटा मुझे भजन रे स्टार्ट कर तोर रत्न सिंहासन तले बसी गुंथी दे तुलसी कालियारी कारी की परेबो मते तो फूल दासी तोर रत्न सिंहासन तले बसी गुंथी विदयणा माळ दे तुलसी गुंथी विदयण तुलसी बहुत ही सॉफ्ट वॉइस माने कान को बहुत बढ़िया लगु सुनिबा को तो दीप्ति मोर जहाँ प्रश्न थिला सेटा ही रहिबो माने बापा प्रेरणा देले बोली दीप्ति गीत सिखिले ना दीप्ति कर निजर इच्छा थिला नाही बापा को प्रेरणा ने ही गीत सिखिले अच्छा वे जो मिठा कंठ माने आगुरु थिला तापर ना कोन किछि संधि मिठा खायो पडछि ना रियाज ही एटा होछि तार गोटे मात्र कारण रियाज ही होछि गोटे मात्र कारण रियाज न कले किछि होबनी तो मु भी बेसी टाइम दे पारे ने रियाज को कारण काम गुडा सब बेले रहि जाय त माने गीत छाडी के अपन कोन करथि ए गीत रे ही काम किंतु रियाज पई बेसी टाइम दे हिबेनी माने पाठपडा सब सरी जाय छि पाठपढ़ा मु एक्चुअली आपण जमी पचारे क्या प्रेरणा बापा प्रेरणा पिलादिन जस्ट एमती शिखुली टी रु देखिकी जमी गाँती सेमती ही गाँवी तापर टेन्थ पर मु संगीत महाविद्यालय भुवनेश्वर मुठार स्टूडेंट तापर से धीरे धीरे मोर माने माने गायबार लाइफ टाक आगक नी तापर मुझे कलेज सरला मोर कलेज पर मोर मु भी पीजी सरला मोर एम फिल कंटिन्यू चलती तो दीप्ति 12 वर्ष है संगीत दुनिया रे पाद थपिचन तो एबे भी स्ट्रगलिंग कैरियर चलती ना दीप्ति जहाँ चाहन से मिली स्ट्रगलिंग तो चली भी जिते छोट छोट जिन गुड़ा मिली जो थे टिके टिके खुशी आसे तो जेहेतु आप फैमिली रे तो समस्त संगीत सहित प्राय जड़ित किंतु आपन को लागु जे सेई भले माने केई गॉडफादर नहांती सेत पे के आपन को आउट के आगु जीवा पे चांस मिलले पर भाबु चंदी कारण जवन दर्शक भी सुनु थिबे कंठ सुनला पर नहांती से प्रश्न त तांको मनर भी आस्तबो एटा सत्य कथा जो मानकर बैक सपोर्ट किछि रही छि आपन जेंदी कहले गॉडफादर सेईटा हेले टिके मते लागे ने एटा सत्य कथा टिके जिबा पे इजी हुए जोटा कि मते 12 वर्ष लागि गला लागिलानी फिर भी टिके टिके हे जे माने अल्प अल्प किछि किछि हे हे चलछि आगो को देखा जाए कौन होची कि तो गॉडफादर के बैक सपोर्ट के उडा थिले जाय हो टिके इजी हुए जोडा कि अधिक टाइम लागला सेटा टिके कम टाइम लागबो स्ट्रगलिंग पई टिके सब दिन से उडा इजी जाए सब दिन से रास्ताटा क्लियर हो जाए सेटा नहले टिके प्रॉब्लम हुए कष्ट हुए जे पई जेंदे हमन को होची तो दीप्ति को किए भल लागंती ओडिया गीतकार जे जण अछंती कि बॉलीवुड रो तो हॉलीवुड रो मु केमती कहबी मते इरा मानती इरा पा बहुत ही पसंद अच्छा मु तांकर बहुत बड़ा फैन आ मु बेसिकली स्टेज शो जते बेले करे
ସେତେବେଳେ ମୁଁ ଇରା ବାପାଙ୍କର ହିଁ ଗାଏ, ଇରା ମହାନ୍ତିଙ୍କର, ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ସବୁଠୁ ବଡ଼ କଥା ହେଲା ତାଙ୍କ ସହିତ ଆଜି ପର୍ଯ୍ୟନ୍ତ ମୋର ଦେଖା ହେଇନି। ଆଜିକାଲି ତ ଆପଣ ଜାଣିଥିବେ ଯେହେତୁ ଷ୍ଟେଜ୍ ସୋ କରୁଛି ଏସବୁ ଜିନିଷ ଟିକେ ଇଜି ହେଇଗଲାଣି। ପୂର୍ବରୁ ଇଜି ହେଉନଥିଲା କୌଣସି ଆପଣ କୌଣସି ସିଙ୍ଗର୍କୁ ଦେଖିବା ପାଇଁ, ବଟ୍ ଏବେ ଇଜି ହେଇଗଲାଣି। ଫିର୍ ବି ମୋର କ'ଣ ଅଛି ମୁଁ ଜାଣିନି, ସେଇଟା କାହିଁ ହେଉନି। ବହୁତ ଥର ଟ୍ରାଏ, ମାନେ ଏମିତି ଟାଇମ୍ ଆସିଥିବ ଯେ ଇରା ବାପାଙ୍କ ସହିତ କିଛି ଡବିଂ ଥିବ, କିଛି ବି ହେଉ ଗୋଟେ, କି କିଛି ସୋଜ୍ ଥିବ, ହେଲେ ସେଇଟା ହଠାତ୍ କ୍ୟାନ୍ସେଲ୍ ହେଇଯିବ, କ'ଣ ଗୋଟେ ହେଇଯିବ। ତ ମୋତେ ଲାଗୁଛି ଜୁଟୁନି ଆଗକୁ ବୋଧେ କ'ଣ ସେମିତି ଗୋଟେ ଅଛି ଯୋଉଟାକି ହେଉନି ମୋତେ। କିନ୍ତୁ ଇରା ବାପାଙ୍କ କଥା କହିଲେ ତ ତାଙ୍କ ଗୋଟେ ଗୀତ ନିହାତି ସ୍ୱପ୍ନ ଶୁଣିବା। ମୁଁ ତାଙ୍କର ବି ସେଇ ଗୋଟେ ଭଜନଟେ ଗାଇବି, ମୁଁ ଫାର୍ଷ୍ଟ ଯେଉଁଟା ଗାଇଲି ସେଇଟା ବି ଇରା ବାପାଙ୍କର ଥିଲା। ତାପରେ ବି ଯେଉଁଟା ୟୁଟ୍ୟୁବରେ ମୋତେ ବହୁତ ସାରା ମାନେ ଷ୍ଟେଜ୍କୁ ଗଲେ ମାନେ ସେଇ ଗୀତଟା ଆଗ ଫର୍ମାଇସ୍ ଆସେ। ରାଧା ନାଚିବ ନାଚିବ ଆଜି ନାଚିବ କାହ୍ନୁ ବଇଁଶି ସୁରେ ସୁରେ ନାଚିବ, ରାଧା ଗାଇବ ଗାଇବ ଆଜି ଗାଇବ କାହ୍ନୁ ବଇଁଶି ସୁରେ ସୁରେ ଗାଇବ, ଏ ଯମୁନା କୂଳ ଏ କଦମ୍ବ ମୂଳ, ଏ ଯମୁନା କୂଳ ଏ କଦମ୍ବ ମୂଳ, ତା ଗଭର ମୂଳ ମାଳ ଖସିବ, ରାଧା ନାଚିବ ନାଚିବ ଆଜି ନାଚିବ କାହ୍ନୁ ବଇଁଶି ସୁରେ ସୁରେ ନାଚିବ। ନିହାତି ଭାବେ ଖୁବ୍ ସୁନ୍ଦର ଗୀତ, ଏବଂ ଯଦି ଇରା ମହାନ୍ତି ମ୍ୟାଡ଼ାମ୍ ଶୁଣୁଥିବେ ତ ନିଶ୍ଚୟ ଦେଖା କରନ୍ତୁ, ବହୁତ ବଡ଼ ଫ୍ୟାନ୍ ଆପଣଙ୍କର। ତ ଦୀପ୍ତି ଘରେ କିଏ କିଏ ଅଛନ୍ତି? ଘରେ ବାପା ବୋଉ, ଆମେ ଚାରି ଭଉଣୀ, ଦୁଇ ଭଉଣୀ ମ୍ୟାରେଜ୍ କରିଯାଇଛନ୍ତି, ଆଉ ମୋର ସାନ ଭାଇଟେ ଏତିକି, ଆଉ ତାପରେ ତ ଦାଦା ବଡ଼ାପା ବାପା ସମସ୍ତେ ଜଏଣ୍ଟ ଫ୍ୟାମିଲି। ତେବେ ଆପଣ ଯେମିତି ଗୀତ ଗାଉଥିଲେ, ତେବେ ଭଜନକୁ ବେଶୀ ଟିକେ ପ୍ରାୟୋରିଟି ଦିଅନ୍ତି ନା? ସବୁ ସବୁ ମୁଁ ଗାଏ, କିନ୍ତୁ ମୋତେ ଲାଗେ କେଉଁଠି ନା କେଉଁଠି ଭଜନ ଆଡ଼େ ଟିକେ ବେଶୀ ମୁଁ ଟାଣି ହେଇଯାଉଛି, ମାନେ ଆଧ୍ୟାତ୍ମିକ ନିଜ ଲାଇଫ୍ରେ, ମାନେ ପର୍ସନାଲ୍ ଲାଇଫ୍ରେ ବି ଟିକେ। ହଁ, ପର୍ସନାଲ୍ ଲାଇଫ୍ରେ ବି ମୁଁ ସେମିତି, ମୁଁ ଟିକେ ପୂଜାପାଠ ବହୁତ କରନ୍ତି। ଆପଣ କେମିତି ଜାଣିଲେ? ଭଏସ୍ରୁ ପୁରା ଶାନ୍ତ ଠେରାଉ ଅଛି ଗୋଟେ ଭଏସ୍ରେ ଆରାମସେ। ମୁଁ ସେମିତି ହିଁ, ମୋର ପର୍ସନାଲ୍ ଲାଇଫ୍ରେ ବି ମୁଁ ସେମିତି ପୁରା ଗୋଟେ ଘରୋଇ ଝିଅଟେ, ଦେଶୀ ଝିଅଟେ ପୁରା, ଆଉ ପୂଜାପାଠ ଟିକେ କରିବାକୁ ଭଲ ପାଏ ଏମିତି ହିଁ। ତ ସେଥିପାଇଁ ଲାଗେ ବୋଧେ ମୁଁ ଭଜନରେ ଟିକେ ବେଶୀ ଟାଣି ହେଇଯାଉଛି, କାରଣ କିଛି ବି ମେଲୋଡ଼ି ସୋଜ୍ ଆସିଲେ କି ମୋତେ ଭଲ ଲାଗେ ଗାଇବା ପାଇଁ, ଗାଏ ବି ବହୁତ ସାରା, ଷ୍ଟେଜ୍ ସୋ ବି କରିଛି, ହେଲେ କେଉଁଠି ନା କେଉଁଠି ଭଜନକୁ ବେଶୀ ଟିକେ ମୋତେ ଲାଗେ ସେଆଡ଼େ ଟିକେ ବେଶୀ ପଳାଉଛି। ତେବେ ଆପଣ ଯେମିତି କହୁଥିଲେ ଯେତେବେଳେ ପ୍ରଥମେ ଗୀତ ଶିଖିବା ଆରମ୍ଭ କଲେ ସେତେବେଳେ କିଏ ଗୁରୁ ଥିଲେ, ବର୍ତ୍ତମାନ କିଏ ସେମିତି ଅଛନ୍ତି, ଆଉ ଖାସ କରିକି ଯେତେବେଳେ ଆପଣ ଆରମ୍ଭ କଲେ ସେତେବେଳେ ଭାବିଥିଲେ ଯେ ଆଗକୁ ଯାଇ ପ୍ରଫେସନାଲ୍ ସିଙ୍ଗର ହେବି? କିଛି ଭାବିନଥିଲି, ମୁଁ ଜାଣିବି ନଥିଲି ମୁଁ ଆହୁରି ପଢ଼ିବି କି ନାହିଁ ମୋର, କାରଣ ସତ କଥା ଏଇଟା, ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ପଢ଼ୁଥିଲି କିଛି ଫାଇନାନ୍ସିଆଲି କଣ୍ଡିସନ୍ରୁ ଘରେ, ସେଭେନ୍ଥ କ୍ଲାସ୍ରେ ମୋର ଗୋଟେ ବର୍ଷ ନୁହଁ, ଏମିତି ଛଅ ମାସ ଖଣ୍ଡେ ପଢ଼ା ବି ବନ୍ଦ ହେଇଯାଇଥିଲା ଏମିତି ଟାଇମ୍ ଥିଲା। ତ ମୁଁ ଜାଣିନଥିଲି ମୁଁ ନିଜେ ଆହୁରି ଆଗକୁ ପଢ଼ିପାରିବି କି ନାହିଁ। ତା'ପରେ ଟେନ୍ଥ, ତା'ପରେ ପଢ଼ିଲି, ଟେନ୍ଥ ପରେ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟ ଆଡ଼ମିସନ୍ କଲି, ମୋର ଗୁରୁ ଥିଲେ ଗୁରୁଶ୍ରୀ ବିଜୟ କୁମାର ଜେନା, ଆପଣ ଜାଣିଥିବେ ବହୁତ ବଡ଼ ସିଙ୍ଗର ଜଣେ, ତା'ପରେ ଗୁରୁଶ୍ରୀ ପ୍ରଦୀପ କୁମାର ଦାସ, ସେଇମାନଙ୍କଠୁ ଶିଖିକି ଧୀରେ ଧୀରେ କଣ୍ଟିନ୍ୟୁ କଲି। ତା'ପରେ ଗୁରୁଶ୍ରୀ ଧୀରଜ କୁମାର ମହାପାତ୍ର, ସମସ୍ତେ ଏମାନଙ୍କୁ ନେଇ ଶିଖିକି। ତ ଦୀପ୍ତି ଯେତେବେଳେ ସାଙ୍ଗମାନଙ୍କ ଗହଣରେ ଯାଆନ୍ତି ସେତେବେଳେ ତ ଫର୍ମାଇସ୍ ଆସୁଥିବ, ଦୀପ୍ତି ଗୋଟେ ଗୀତ ଗାଇଛ କି ବର୍ଥଡେରେ କେଉଁ ସାଙ୍ଗମାନଙ୍କ ପାଖକୁ ଗଲେ ଆସେ ଫର୍ମାଇସ୍? ତ ସାଙ୍ଗମାନେ କେତେ ଖୁସି ଦୀପ୍ତିଙ୍କୁ ଯେତେବେଳେ ଷ୍ଟେଜ୍ ପର୍ଫର୍ମାନ୍ସ କି ଟିଭିରେ ଦେଖନ୍ତି? ହଁ, ମୋର ସବୁ ସାଙ୍ଗମାନେ ଖୁସି ହୁଅନ୍ତି, ଆଣ୍ଡ ତା'ପରେ କିଛି କିଛି ସାଙ୍ଗ ଥାଆନ୍ତି ଯେଉଁମାନେ କି ଟିକେ, କିନ୍ତୁ ବହୁତ ସାରା ସାଙ୍ଗ ଥାନ୍ତି, ମୋତେ ବହୁତ ସାରା ସାଙ୍ଗ ସପୋର୍ଟ କରନ୍ତି, ବହୁତ ସାରା ମୋତେ ମୋତେ ଲାଗେ ମୋତେ ସମସ୍ତେ ସପୋର୍ଟ କରୁଛନ୍ତି। ମୋର ଗୋଟେ ଗୋଟେ ମୋତେ ଲାଗେ ଏମିତି ଯେ ମୋର ଗୋଟିଏ ଗୋଟିଏ ଦିନ ହିଁ ଗୋଟିଏ ଗୋଟେ ପାହାଚ, ଯେମିତି ସମସ୍ତଙ୍କୁ ଲାଗେ ମୋତେ, ମୋର ସବୁ ଗୋଟେ ଗୋଟେ ସେକେଣ୍ଡରେ ବି ମୋର କିଛି ହେଇଯିବ ଏମିତି ମୋତେ ଫିଲ୍ ହୁଏ।
ତ ମୋ ସାଙ୍ଗମାନେ ବି ମୋତେ ବହୁତ ସପୋର୍ଟ କରିଛନ୍ତି, ସେଥିରୁ ମୁଁ ଗୋଟେ ସାଙ୍ଗ ନାଁ କିନ୍ତୁ କହିବି, ନ କହିଲେ ସେ ମୋତେ ବାଡ଼େଇବ। ଏଇଠୁ ସେ ବେଷ୍ଟ ଫ୍ରେଣ୍ଡ ହେଇଥିବ ତାହେଲେ? ବେଷ୍ଟ ଫ୍ରେଣ୍ଡ ନୁହଁ, ତାର ବେଷ୍ଟ ଫ୍ରେଣ୍ଡ ଅଛନ୍ତି, ବଟ୍ ଆମେ ମାନେ ବେଷ୍ଟ ଫ୍ରେଣ୍ଡରୁ ବି ଅଧିକ ଏମିତି ଲାଗେ, ମାନେ ଆମେ ବହୁତ ହି କ୍ଲୋଜ୍। ମୁଁ କହିବି, ସେ ତା ନାଁ ହେଲା ଅର୍ଚ୍ଚନା, ସେ ବର୍ତ୍ତମାନ ବାହା ହେଇସାରିଛି, ସେ ମୋତେ ଦେଖୁଥିବ। ସିଏ ହିଁ ମୋତେ ଲାଗେ ଗୋଟେ ମାନେ ଯେଉଁ କୁହନ୍ତିନି କି ବହୁତ ସାଙ୍ଗ ଥାଆନ୍ତି, ବହୁତ ସାଙ୍ଗ ସପୋର୍ଟ ବି କରନ୍ତି, କିନ୍ତୁ ସିଏ ଲାଗେ ଯେମିତି ସତରେ ପୁରା ଗୋଟେ ହାର୍ଟରୁ ସପୋର୍ଟ କରୁଛି। ସିଏ ବି ଜଣେ ପ୍ରଫେସନାଲ୍ ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସର, ଆମର ମାତ୍ର 2 ବର୍ଷର ସମ୍ପର୍କ, ତା ପୂର୍ବରୁ ବହୁତ ଜଣ ସାଙ୍ଗ ଆସିଛନ୍ତି, ବହୁତ ଜଣ ଯାଇଛନ୍ତି, କଲେଜରେ ବହୁତ ସାରା ସାଙ୍ଗ ଅଛନ୍ତି, କିନ୍ତୁ ସିଏ ଗୋଟେ ଲାଗେ ଯେମିତି ଗୋଟେ ହାର୍ଟରୁ ସପୋର୍ଟ କରୁଛି, ମାନେ କିଛିଟା ବ୍ଲଡ୍ ରିଲେସନ୍ ନଥାଏ କି ବହୁତ କ୍ଲୋଜ୍ ଲାଗନ୍ତି। ଘର ଲୋକ ତ ଏମିତି ଅର୍ଚ୍ଚନା ସେମିତି, ହଁ ସେମିତି, ତାଙ୍କ ପାଇଁ ଗୋଟେ ଗୀତ ଡେଡିକେଟ୍ କରନ୍ତୁ, ସେ ଶୁଣୁଥିବେ ଖୁସି ହେବେ। ହଁ ସେ ଶୁଣୁଥିବ। ମୋର ଗୋଟେ ଗୀତ ମୁଁ ଗାଇଥିଲି କୁଲଦୀପ ପଟ୍ଟନାୟକ ସହିତ, ସେଇ ଗୀତରୁ ମୋର ଅନ୍ତରାର ଥିଲା, ତ ମୁଁ ଆରମ୍ଭ କରୁଛି। ରାତିର ଚାଦର ତଳେ ସବୁ ଶୋଇଗଲା ପରେ, ରାତିର ଚାଦର ତଳେ ସବୁ ଶୋଇଗଲା ପରେ, ପ୍ରିୟରେ ପ୍ରିୟରେ ଥା ପଛେ ଯେତେ ଦୂରେ, ଓ ଏଇଟା ମୁଁ ଗାଇଥିଲି କୁଲଦୀପ ପଟ୍ଟନାୟକଙ୍କ ସହିତ, ଗାଆକୁ ମ୍ୟୁଜିକ୍ ଦେଇଥିଲେ ଜୟଦେବ ମିଶ୍ର, ବହୁତ ସୁନ୍ଦର ଗୀତ, ଆଉ ଏଇଟା ହେଉଛି ମୋର ମାନେ ପର୍ସନାଲ୍ ଫେଭରେଟ୍। ମ୍ୟାଡ଼ାମ୍, ଆପଣ ବ୍ରେକ୍ରେ ବି କଥା ହେଉଥିଲେ ରିଆଲିଟି ଶୋ କଥା, ରିଆଲିଟି ଶୋକୁ ଆପଣ କେମିତି ଦେଖନ୍ତି ଏବଂ ଆପଣ ବି ନିଜେ ଭାଗ ନେଇଛନ୍ତି, ତା'ର ଏକ୍ସପିରିଏନ୍ସ କେମିତି ରହିଛି? ରିଆଲିଟି ଶୋର ଏକ୍ସପିରିଏନ୍ସ ମୁଁ କହିପାରିବିନି, ସେଇଟା ହେଉଛି ମାନେ ଗୋଟେ ଅଲଗା ଏକ୍ସପିରିଏନ୍ସ। ସବୁର ମାନେ ସବୁ ମାହୋଲ ଗୋଟେ ପଟେ, ଆଉ ରିଆଲିଟି ଶୋର ମାହୋଲ ଗୋଟେ ପଟେ। ମୁଁ ତ ବହୁତ ସାରା ରିଆଲିଟି ଶୋ ଆଗରୁ ବି ଯାଇଛି, ଯେମିତିକି ଆମର ହେଲା ସାରେଗାମାପା ଓଡ଼ିଆର, ଜି ସାର୍ଥକର ସାରେଗାମାପା, ସ୍ୱରର ମହାମଞ୍ଚ ଯେମିତିକି, ତ ସେଠାରେ ମୁଁ ବେଶୀ ରାଉଣ୍ଡ ଯାଏ ଯାଇନି, ତ ସେତେବେଳେ ମୋର ଏତେ ମାନେ ସେତେବେଳେ ମେମୋରିଜ୍ ଏତେ କିଛି ନାହିଁ, ଜଷ୍ଟ ଏମିତି ମୁଁ ଗୋଟେ 2-3 ରାଉଣ୍ଡରେ। ବଟ୍ ଏବେ ସିଦ୍ଧାର୍ଥ ଟିଭିର ଗୋଟେ ନୂଆ ରିଆଲିଟି ଶୋ ଆରମ୍ଭ ହେଉଛି, ଆପଣମାନେ ଦେଖୁଥିବେ ଯେଉଁଟାକି ଘରେ ଘରେ ମାନେ ଫେମସ୍ ହେଇସାରିଲାଣି, ସେ ରିଆଲିଟି ଶୋଟା ଭକ୍ତି କଣ୍ଠ। ଏମିତି ମୁଁ କହିଲି ଭଜନ, ମୁଁ ପୁରା ଭଜନ ଆଡ଼େ ଟାଣି ହେଉଛି, ଆଉ ଏଇ ଏଇ ରିଆଲିଟି ଶୋରେ ବି ବହୁତ ବହୁତ ଆଗକୁ ମୁଁ ଯାଇଛି, ସମସ୍ତେ ଭଲ ପାଇବା ଦେଉଛନ୍ତି ମୋତେ, ଏମିତିରେ ସମସ୍ତେ ଭଲ ପାଆନ୍ତି ମୋ, ତ ଏଇ ରିଆଲିଟି ଶୋରେ ମୁଁ ବହୁତ ଆଗକୁ ଯାଇ। ତା'ର ଏକ୍ସପିରିଏନ୍ସ ହେଉଛି, ସେଠି ଯେଉଁ ଆମେ ଯେତିକି ବି ଥିଲୁ ଟପ୍ ପିଲାମାନେ ଯେତିକି ବି ଅଛୁ, ତ ଆରମ୍ଭ ହେଉଛି ଧୀରେ ଧୀରେ, ଆପଣମାନେ ଦେଖିପାରିବେ ସବୁବେଳେ 7ଟାରେ ଦେଉଛି, ସନ୍ଧ୍ୟା 7ଟାରେ, ତ ସେ ଏକ୍ସପିରିଏନ୍ସ ଗୋଟେ ଅଲଗା ପ୍ରକାର। ସେଠିକାର ଜଜେସ୍ ମାନେ ଯେଉଁମାନେ ଥାଆନ୍ତି, ସେମାନେ ଯେଉଁ ପାର୍ଟିସିପେଟ୍ ମାନେ ଥାଆନ୍ତି, ସେମାନଙ୍କ ସହିତ ମିଶିବାର ମାନେ ଏକ୍ସପିରିଏନ୍ସ ମୁଁ କ'ଣ କହିବି, ମାନେ ସେଇଟା ଗୋଟେ ଫ୍ୟାମିଲି ଟାଇପ୍ର ଲାଗେ। ମୁଁ ତ ମାନେ ମୋତେ ଲାଗେ ମୁଁ ଘରେ ଅଛି। ସେଠି ଦୀପ୍ତି ଯେଉଁଟା ଫାଷ୍ଟ ଅଡିସନ୍ ରାଉଣ୍ଡରେ ଗୀତ ଗାଇଥିଲେ, ସେ ଗୀତ କ'ଣ ଥିଲା ଆପଣଙ୍କର? ସେଇଟା ହିଁ ସେମିତି ଗୋଟେ ଭଜନଟେ ହିଁ ଥିଲା, ସେଇଟା ଆମେ ଶୁଣିବୁ ଶୁଣିବି। ଆଚ୍ଛା, ସେଇଟା ତାହେଲେ ଆଜି ଆଜି ବି ଦେଖିପାରିବ, ଆଜି ହିଁ ସେ ଆରମ୍ଭ ହେଉଛି ଆଜି ସନ୍ଧ୍ୟା 7ଟାରେ। ଟିକେ ଗାଉଛି, ମୋର ତ ମନେ ଠିକ୍ସେ ନାହିଁ। କଳା ଅଙ୍ଗେ ଲାଗିଲା କି କାଳ ନଜର, କଳା ଅଙ୍ଗେ ଲାଗିଲା କି କାଳ ନଜର, କଳି କାଳି ହେଲା ତତେ ଅଜଣା ଜର, କଳି କାଳି ହେଲା ତତେ ଅଜଣା ଜର, କବାଟ କିଳି ଦେ ଅଣସର, ଘରେ ଯାଇ ରହିଲୁ ତୁ ଛାଡ଼ି ମନ୍ଦିର, ମୋ କଳା ଠାକୁର, ମୋ କଳା ଠାକୁର, ମୋ କଳା ଠାକୁର, ମୋ କଳା ଠାକୁର।
ଆପଣ ଭଗବାନଙ୍କୁ ଯେତିକି ଭଲ ପାଉଛନ୍ତି ଭଗବାନ ଗୀତ ମଧ୍ୟ ଆପଣଙ୍କ କଣ୍ଠରୁ ଆମକୁ ସେତିକି ଭଲ ଲାଗୁଛି। ଥ୍ୟାଙ୍କ ୟୁ। ତେବେ ଓଡ଼ିଆ ଇଣ୍ଡଷ୍ଟ୍ରି କଥା ଯଦି କହିବା ଆପଣଙ୍କ ଭ୍ୟୁ କ'ଣ ରହିବ? କାରଣ ଆମେ ଖାସ କରିକି ନୂଆ ପିଲାଙ୍କ କଥା କୁହନ୍ତୁ ବା ପୁରୁଣା ଦିନର କଥା କୁହନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଯେଉଁ ରହିଛି ଆପଣଙ୍କ ଭ୍ୟୁଟା କ'ଣ? ଭଲ ଅଛି, ଠିକ୍ ଠାକ୍ ଅଛି? ଖାସ କରି ମ୍ୟୁଜିକ୍ କଥା ଯଦି କହିବେ, ମ୍ୟୁଜିକ୍ କଥା ଯଦି ଖାଲି କହିବେ, କିଛି କହିପାରିବିନି। ଓଡ଼ିଆ ଇଣ୍ଡଷ୍ଟ୍ରି ହେ ତାଙ୍କର ତାଙ୍କ ହିସାବରେ ଚାଲିଛି। ଗଡ଼ଫାଦର ଆଉ କିଛି ବ୍ୟାକ୍ ସପୋର୍ଟ ସେଇଟା ରହିବା ଆଗ ଦରକାର ଆପଣଙ୍କୁ, ଯଦି ରହିବା ଦରକାର ସେଇଟା ରହିଲେ ସବୁ ହେଇଯିବ। ତା'ପରେ କିଛି କିଛି ଜଣ ଅଛନ୍ତି ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହୁଛନ୍ତି, କୁହନ୍ତୁନି ପଛରୁ ଭିଡ଼ିବା କଥାଟା, ସେଇଟା ସତ କଥା, ଏଇଟା ପଛରୁ କିଛି ଜଣ ଅଛନ୍ତି ଭିଡ଼ନ୍ତି, ଆଉ ବହୁତ ଜଣ ଭଲ ମଣିଷ ବି ଅଛନ୍ତି ଯେଉଁଥିପାଇଁ କି ଓଡ଼ିଆ ଇଣ୍ଡଷ୍ଟ୍ରିଟା ଆଗକୁ ଚାଲିଛି। ସେଇମାନଙ୍କୁ ଯଦି ସମସ୍ତେ ସେଇ ଟାଇପ୍ର ହେଇଯିବେ ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଯିବ। ମୁଁ ତ ବେଶୀ ମୋର ଏକ୍ସପିରିଏନ୍ସ ନାହିଁ, ମୁଁ ଆଗକୁ ଆଗକୁ ଯିବି, ତାପରେ ଭିତରେ ପୁରା ପଶିଲା ପରେ ଆଉ ଥରେ ଯଦି ଡାକିବେ ମୁଁ କହିବି ଭଲରେ କହିପାରିବି। ଆଗକୁ ଆହୁରି ଯାଆନ୍ତୁ, ଆମର ତ ସେଇ ୱିଶେସ୍ ରହିବ ଆପଣଙ୍କ ପାଇଁ। ତ ଦୀପ୍ତି ଇଚ୍ଛା କରୁଛନ୍ତି କେବେ ନ୍ୟାସନାଲ୍ ପ୍ଲାଟଫର୍ମରେ ଅଡିସନ୍ ଦେବି, ଗୀତ ଗାଇବି, ସେମିତି କିଛି ଇଚ୍ଛା ଅଛି ଆପଣଙ୍କ? ଇଚ୍ଛା ତ ଅଛି, ଆଉ କିନ୍ତୁ କେତେ ଦୂର ସକ୍ସେସ୍ ହେବି ମୁଁ ଭାବେ ଯେ ନାଇଁ ମୁଁ ଯାଇପାରିବିନି, ଏତେ ବଡ଼ ମଞ୍ଚ ଏତେ ବଡ଼ ଇଏ। ସେଠି ବି ଭକ୍ତି ଗୀତ ଗାଇବେ ଯଦି ନିହାତି ସିଲେକ୍ସନ୍ ହେବ ଆମକୁ ଲାଗୁଛି। ନାଇଁ ଗୋଟେ ଆଧୁନିକ ଗୀତ ତ ନିହାତି ଭାବରେ ଆଉ ମାନେ ଶୁଣିବା ପାଇଁ ଚାହିଁବେ, ଏତେ ଭଲ କଣ୍ଠ ପାଇଛନ୍ତି, ଭଜନ ତ ନିହାତି ଆମେ ଶୁଣିସାରିଲୁଣି, ଦର୍ଶକମାନେ ବି ଶୁଣିସାରିଲେଣି, କିନ୍ତୁ ଗୋଟେ ଆଧୁନିକ ଗୀତ ନିହାତି ଆପଣଙ୍କ ପସନ୍ଦର ଆମେ ଶୁଣିବା। ହଁ, ମୋରି ଗୀତ ହିଁ ମୁଁ ଗାଇବି। ଠିକ୍, ତା'ପରେ ମୁଁ ବି ଗାଇଥିଲି ବିଷ୍ଣୁ ମୋହନ କବି, ଜାଣିଥିବେ ଆପଣ ବିଷ୍ଣୁ ଭାଇ, ଫାର୍ଷ୍ଟ ଗୀତ ମୋର ସେଇଟା ଫାର୍ଷ୍ଟ ନାହିଁ, ତା ପୂର୍ବରୁ ଦୁଇଟା ଗାଇଥିଲି, କିନ୍ତୁ ଏଇ ଗୀତ ଏଇ ଯେଉଁ ବିଷ୍ଣୁ ମୋହନ କବିଙ୍କ ସହିତ ଯେଉଁ ଗାଇଲି ଯେଉଁ କଭର୍ ସଙ୍ଗଟା ଗୋଟେ, ସେଇଠୁ ହିଁ ମୋତେ ଲୋକମାନେ ଚିହ୍ନିବା ମାନେ ବହୁତ ସାରା ଚିହ୍ନିବା ଆରମ୍ଭ କରିଦେଲେ ଧୀରେ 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 ବହୁତ ସାରା। ସେଇ ଗୀତର ଟିକେ ଗୋଟେ କଭର୍ ସଙ୍ଗଟେ, ଦୀପ୍ତି ଆଜିକା ୟୁଥ୍ ମାନେ ନିଜକୁ ଆହୁରି ଫେମସ୍ କରିବା ପାଇଁ ୟୁଟ୍ୟୁବ୍ରେ ନିଜର ଚ୍ୟାନେଲ୍ ଖୋଲୁଛନ୍ତି, ସେମିତି କେବେ ଆପଣ କରିଛନ୍ତି? ଆପଣଙ୍କ ଚ୍ୟାନେଲ୍ କିଛି ଅଛି ୟୁଟ୍ୟୁବ୍ରେ? ୟୁଟ୍ୟୁବ୍ ଚ୍ୟାନେଲ୍ ନାହିଁ ଫାଷ୍ଟ କଥା। ତା'ପରେ ମୁଁ ଭାବିଲିଣି ବହୁତ ଥର, ବହୁତ ବହୁତ ଦିନରୁ ମାନେ ବର୍ଷେ ଦୁଇ ବର୍ଷ ପୂର୍ବରୁ ଭାବିଲିଣି ଯେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି, କ'ଣ ଦୁଇ ବର୍ଷ ପୂର୍ବରୁ ଭାବିଛନ୍ତି ଏବେ ଯାଇ କରିପାରୁନାହାନ୍ତି? ହଉନି, କ'ଣ ଗୋଟେ ହବାର ଅଛି ମୋତେ ଲାଗୁଛି। ନାଇଁ ଦୀପ୍ତି ମାନେ ଟିକେ ମାନେ ରାଗ କି ମାନେ ଅପସର ଯେମିତି ଆମେ ପୂର୍ବରୁ ବି କଥା ହଉଥିଲେ ଗଡ଼ଫାଦର କଥା, ତ ସେଇଟା ଗୋଟେ, ତା ଛଡ଼ା ମାନେ ପର୍ସନାଲ ଲାଇଫ୍ରେ କିଛି ସେମିତି ରାଗି ଶିଖିନି ମୁଁ, ସେଇଟା ସବୁଠୁ ବଡ଼ କଥା। ମୁଁ ଏଇଟା ଯାହା ବି କହୁଛି ମୋର ଆଗରୁ ବି ଦେଖିଥିବେ ଟକ୍ ସୋ ଅଡ଼ିଏନ୍ସ ମାନେ, ମୁଁ ପୁରା ଏମିତି ମୁଁ ରାଗି ଜାଣିନି, ଆକ୍ଚୁଆଲି ରାଗି ଜାଣିନି, କିନ୍ତୁ ଏବେ ଟିକେ ଟିକେ କ'ଣ ହେଉଛି ବେଳେବେଳେ ଟିକେ ରାଗି ଯାଉଛି, ବେଳେବେଳେ ମାନେ ସେଇ ଘର ଲୋକଙ୍କ ତ ନୁହନ୍ତି, ବାପାଙ୍କୁ ତ ରାଗି ପାରିବିନି, ସେ ହେଲେ ସବୁଠୁ ପୃଥିବୀର ସବୁଠୁ ରାଗି, ବୋଉ ଉପରେ ହେଲା କି ମୋ ସାନ ଭଉଣୀ ଉପରେ ହେଲା ମୁଁ ରାଗିଯାଏ। ଆଉ ଏଇଠି ମୁଁ କହିବି ମୋ ସାନ ଭଉଣୀକି ମୁଁ ବହୁତ ଭଲ ପାଏ, ବାପା ବୋଉଙ୍କୁ ଯେତିକି ନ ଭଲ ପାଏ ତାକୁ ବହୁତ ଭଲ ପାଏ, ଆଉ ସିଏ ହେଉଛି ମୋର ଆପଣ ଯେମିତି ସପୋର୍ଟର କଥା କହିଲେ, ମୁଁ ତ ଫାର୍ଷ୍ଟ ଶିଖିଥିଲି ବାପାଙ୍କଠୁ, ତା'ପରେ ଯେଉଁ ଗୁରୁମାନଙ୍କଠୁ ଶିଖିଛି, ସିଏ ମୋତେ ଲାଗେ ସେ ମୋ ସାନ ଭଉଣୀ, କିନ୍ତୁ ମୋତେ ଲାଗେ ସିଏ ମୋର ସବୁଠୁ ବଡ଼ ଗୁରୁ, ଆଉ ମାନେ ସିଏ ଥିଲେ ମାନେ ମୁଁ ଆପଣଙ୍କୁ କହୁନି, ଆପଣ ଯଦି କେବେ ସୁଯୋଗ ବି ପଡ଼େ ଆମେ ଦୁଇ ଭଉଣୀ ଆସିପାରୁ, ସିଏ ଜଣେ ଭାଓଲିନ୍ ପ୍ଲେୟାର ଫାର୍ଷ୍ଟ କଥା,
ଆଣ୍ଡ ସେ ବହୁତ ବଢ଼ିଆ ସିଙ୍ଗର, ମାନେ ଆଜିକାଲିକା ସିଙ୍ଗର ସେ କିଛି ଶିଖିନି ଜାଣିନି, ଏତେ ସୁନ୍ଦର ଗାଏ ଆଉ ସମସ୍ତେ ତାକୁ ବହୁତ ଭଲ ପାଆନ୍ତି। ମୁଁ କହିବି କି ସିଏ ହେଉଛି ମୋର ଫର୍ଷ୍ଟ ଗୁରୁ ସବୁଥିରେ, ମାନେ ଆପଣ ଯେମିତି ରାଗି କଥା କହିଲେ ସବୁଥିରେ, ମାନେ ମୋତେ ତ ଲାଗେ ମୁଁ ତା ବିନା ବଞ୍ଚିପାରିବିନି, ମୁଁ କାହା ବିନା ବଞ୍ଚିଯିବି, ଭଗବାନଙ୍କ ବିନା ବି ବଞ୍ଚିଯିବି ହେଲେ ତା ବିନା ବଞ୍ଚିପାରିବିନି। ତ ସିଏ ହେଉଛି ମୋର ଗୋଟେ ବଡ଼ ଗୁରୁ, କିଛି ବି ଲାଇଫ୍ରେ କେଉଁ କେଉଁ ଜିନିଷ ବି ହଉ ସିଏ ସବୁଠି, ମାନେ ମୋର କେଉଁ ବି ଜାଗା ଯେଉଁ ମୁଁ କେଉଁଠି ଦୁଃଖୀ ଥିବି, କେଉଁ ଜାଗା ଜାଣିପାରୁନଥିବି, ମୁଁ ଟିକିଏ କ'ଣ ସମସ୍ତଙ୍କୁ, ମାନେ ଯେମିତି କହିଲି କି ମୁଁ ରାଗି ନୁହଁ, ମୁଁ ସମସ୍ତଙ୍କୁ ଟିକିଏ ସହଜରେ ବିଶ୍ୱାସ କରିଦିଏ, କିଏ କ'ଣ ମୁଁ ଜାଣେନି, ସାଙ୍ଗେ ସାଙ୍ଗେ ଜାଣିବେ ନା ସେ ବହୁତ ଭଲ ଇଏ ସିଏ, କିନ୍ତୁ ସିଏ ସବୁ ଜାଣିଥିବ ନାଇଁ ସେମିତି ନାହିଁ, ସିଏ ମୋଠୁ ସାନ। ଆପଣ ପଛରୁ ସେ ଗାଇଡ୍ କରନ୍ତି, ତେବେ ଯେହେତୁ ଆମ ପାଖରେ ସମୟର ଅଭାବ ରହିଛି, ଯେମିତି ଆପଣ ବି କହିଥିଲେ ଆଉଥରେ ଆମେ ଆପଣଙ୍କୁ ଡାକିବୁ ଏବଂ କଥା ବି ହେବା, କିନ୍ତୁ ଯେହେତୁ ଆଉ ଅଳ୍ପ ସମୟ ରହିଛି, ଆଉ ଗୋଟେ ଗୀତ ତ ନିହାତି ଭାବରେ ଦର୍ଶକମାନେ ଶୁଣିବା ପାଇଁ ଚାହୁଁଥିଲେ ଆପଣଙ୍କ ପସନ୍ଦର କିଛି ବି। ଆପଣ ଆକ୍ଚୁଲି ମାନେ ବଲିଉଡ଼ର କେଉଁ ସିଙ୍ଗର ମାନଙ୍କୁ ପସନ୍ଦ କରନ୍ତି? ବଲିଉଡ଼ର ଶ୍ରେୟା ଘୋଷାଲ, ଲତାଜୀ ଆଶାଦି, ମିଠା କଣ୍ଠ ଲତାଜୀ ଆଶାଦି ତ ସମସ୍ତଙ୍କର ଫେଭରେଟ, ମୋର ପର୍ସନାଲ ଫେଭରେଟ ହେଲେ ଶ୍ରେୟା ଘୋଷାଲ। ତାଙ୍କର ଗୋଟେ ଗୀତଟେ, ମୁଁ ତାଙ୍କର ତ ବହୁତ ସାରା ଗୀତ ଅଛି, ତାଙ୍କର ଗୋଟେ ଫାର୍ଷ୍ଟ ଗୀତ ସାରେଗାମା ପାରେ ସେ ଗାଇଥିଲେ, ସେଇଟା ମୋତେ ଭାରି ଭଲ ଲାଗେ, ଟ୍ରାଏ କରେ ସେଇଟା ଗାଇବା ପାଇଁ କ'ଣ ହବ। ଠିକ ଅଛି। ସପ୍ନୋଁ କି ବାରାତେ ଜବ ଭି ମୁଝକୋ ଛୁ ଜାତି ହୈ ନମ ହୋତି ହୈ ଆଁଖେଁ ଖୋଇ ଖୋଇ ୟାଦେ ସୁନି ସୁନି ଆଁଖେଁ ଓ ସପ୍ନୋଁ କି ବାରାତେ ଜବ ଭି ମୁଝକୋ ଛୁ ଜାତି ହୈ ନମ ହୋତି ହୈ ଆଁଖେଁ। ବହୁତ ସୁନ୍ଦର ଥିଲା, ଅଟକିବା ପାଇଁ ଜମା ବି ଇଚ୍ଛା ନଥିଲା, କିନ୍ତୁ ସମୟ ଇସାରା ଦେଲାଣି ଆମକୁ ଯିବା ପାଇଁ ପଡ଼ିବ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ଆପଣ ସମୟ ଦେଲେ ଏବଂ ସତେ ସକାଳ ଅତିଥି ହେଇକି ଆସିଲେ। ତେବେ ସ୍ୱପ୍ନା, ସମୟ ତ ସରିଗଲାଣି, ଆମକୁ ବିଦାୟ ନେବା ପାଇଁ ପଡ଼ିବ। ଆଜିର ସତ ସକାଳ ଅତିଥିରେ ବର୍ତ୍ତମାନ ପାଇଁ ସମସ୍ତ ଅଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।